ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ କ୍ଲାସରେ ସେଟ୍, ଏହାର ଉପାଦାନ, ସସୀମ ସେଟ୍, ଅସୀମ ସେଟ୍, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ବିଷୟରେ ପଢିଥିଲେ। ଆଜି ସେଟ୍ର ଅନ୍ୟ ଏକ ଦିଗ ଆଲୋଚନା କରିବା। ପିଲାମାନେ, କହିଲ ଦେଖି, ଟଗର ଗଛରେ ଫୁଟୁଥିବା ମଲ୍ଲି ଫୁଲ ମାନଙ୍କର ସେଟ୍। ମଲ୍ଲି ଫୁଲ କେବେ ଟଗର ଗଛରେ ଫୁଟିବ ନାହିଁ, ତେଣୁ ଏହା ଶୂନ୍ୟ ସେଟ୍। ତେବେ ଆମେ ଆଜି ସେଇ ଶୂନ୍ୟ ସେଟ୍ ବିଷୟରେ ପଢିବା। ଶୂନ୍ୟ ସେଟ୍ କହିଲେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହନ୍ତି। ଶୂନ୍ୟ ସେଟ୍କୁ ଆମେ ଫାଏ ବା ଫାଙ୍କା ବନ୍ଧନୀ ସଂକେତ ଦ୍ୱାରା ସୂଚିତ କରିଥାଉ। ଏ ଏକ set x such that x not equal to x, ଅର୍ଥ x ଉପାଦାନଟି x ସହିତ ସମାନ ନୁହେଁ, ଅର୍ଥାତ୍ ଏହା ଏକ ଶୂନ୍ୟ ସେଟ୍। ତାକୁ ଆମେ ଫାଇ ବୋଲି ଲେଖିଲେ। ସେହିପରି b ଏକ set x such that x belongs to n, 1 less than x less than 2, ଅର୍ଥ 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା। 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବାରୁ ଏକୁ ଆମେ ଫାଇ ସଂକେତ ଦ୍ୱାରା ଲେଖିବା। ଏହା ଏକ ଶୂନ୍ୟ ସେଟ୍। ବର୍ତ୍ତମାନ ଦେଖିବା ଆମେ ଭେନ୍ ଚିତ୍ର। ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ଏହି ଚିତ୍ରର ଧାରଣା ଦେଇଥିଲେ। ସେ ସେଟ୍ର ଉପାଦାନ ଗୁଡ଼ିକୁ ବୃତ୍ତାକାର ଚିତ୍ର ବା ଆବଦ୍ଧ ଚିତ୍ର ମଧ୍ୟରେ ରଖିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହି ଚିତ୍ରକୁ ଭେନ୍ ଚିତ୍ର ବୋଲି କୁହାଯାଏ। ଦେଖ, ଏଠାରେ ଏ ହଉଛି ଏକ ସେଟ୍, ଏହାର ଉପାଦାନ 1, 2, 3, 4। ବି ଏକ ସେଟ୍, ଏହାର ଉପାଦାନ 1, 2, 3, 4, 5, 6। ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ରହିଛି। ତେଣୁ ଏଠାରେ ଆମେ ଏ କୁ ବି ର ଉପସେଟ୍ ବୋଲି କହିବା। ତାହେଲେ ଉପସେଟ୍ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ର ଏକ ଉପାଦାନ ହୋଇଥାଏ, ତେବେ ଏ କୁ ବି ର ଉପସେଟ୍ କୁହାଯାଏ। ଏହାକୁ ଏ ସବସେଟ୍ ବି ସଂକେତ ଦ୍ୱାରା ଲେଖାଯାଏ। ଯଦି ଏ ସବସେଟ୍ ଅଫ ବି ହୁଏ, ତେବେ ବି କୁ ଏ ର ଅଧିସେଟ୍ କୁହାଯାଏ। ଏହାକୁ ବି ସୁପରସେଟ୍ ଅଫ ଏ ସଂକେତ ଦ୍ୱାରା ଲେଖାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଏ ଏକ ସେଟ୍ ହେଲେ ଏ ସବସେଟ୍ ଅଫ ଏ ହବ, କାରଣ ପ୍ରତ୍ୟେକ ସେଟ୍ ତାଙ୍କ ନିଜର ଏକ ଉପସେଟ୍ ଅଟନ୍ତି। ସେହିପରି ଫାଏ ସବସେଟ୍ ଅଫ ଫାଏ ହବ। ଶୂନ୍ୟ ସେଟ୍ ରେ କୌଣସି ଉପାଦାନ ନଥିବାରୁ ଫାଏ ପ୍ରତ୍ୟେକ ସେଟ୍ ର ଏକ ଉପସେଟ୍ ଅଟେ, ଫାଏ ସବସେଟ୍ ଅଫ ଏସ୍। ଆମେ ଆଜି ଶୂନ୍ୟ ସେଟ୍, ଭେନ୍ ଚିତ୍ର, ଉପସେଟ୍ ବିଷୟରେ ପଢିଲେ।